ଦେଶରୁ ଲକ୍ଡାଉନ୍ କଟକଣା ଉଠିବା ପରେ ବୃଦ୍ଧି ପାଇଛି ଭାରତୀୟଙ୍କ କ୍ରୟ ଶକ୍ତି। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ସାମଗ୍ରୀ ଅଧିକ କିଣିଛନ୍ତି ଭାରତୀୟ। ତେବେ କେଉଁ ସାମଗ୍ରୀ ସବୁଠୁ ଅଧିକ କିଣିଛନ୍ତି ଭାରତୀୟ ଗ୍ରାହକ? 2020ରେ ଦେଶବ୍ୟାପୀ ବିଭିନ୍ନ ପର୍ଯ୍ୟାୟରେ ଲକ୍ଡାଉନ୍ ପରେ ଭାରତୀୟ ଉପଭୋକ୍ତା ବଜାରରେ କିଣାବିକା ଉପରେ ଆରମ୍ଭ ହୋଇଯାଇଥିଲା ସ୍ଲୋଡାଉନ୍। ମାନ୍ଦାବସ୍ଥାର ପ୍ରଭାବ ଦେଖିବାକୁ ମିଳିଥିଲା ସବୁଆଡ଼େ। ମାତ୍ର ଲକ୍ଡାଉନ୍ ହଟିବା ପରେ ଭାରତୀୟମାନେ 2021 ଜାନୁଆରୀର ମାର୍ଚ୍ଚ ମଧ୍ୟରେ ନିଜ ଇଚ୍ଛା ମୁତାବକ ଅନେକ ସାମଗ୍ରୀ କିଣିବାର ସୁଯୋଗ ପାଇଛନ୍ତି। ତେବେ ସେମାନଙ୍କ କିଣିବା ତାଲିକାରେ କେଉଁ ସବୁ ସାମଗ୍ରୀ ଅଧିକ ରହିଛି ତାହା ହୁଏତ ଆପଣମାନଙ୍କୁ ଜଣାନଥିବ। ଜୀବନ ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ସାମଗ୍ରୀକୁ ବାଦ୍ ଦେଲେ ଭାରତୀୟ ଉପଭୋକ୍ତାମାନେ ଏହି 3 ମାସ ମଧ୍ୟରେ ଆଉ ଯାହା ଅଧିକ କିଣିଛନ୍ତି ତାହା ଜାଣିଲେ ହୁଏତ ଭାବିପାରନ୍ତି କରୋନା ଜନିତ ମାନ୍ଦାବସ୍ଥା ସେପରି କୌଣସି ପ୍ରଭାବ ପକାଇ ପାରିନାହିଁ ସେମାନଙ୍କ ଉପରେ। କାହିଁକିନା ସେମାନଙ୍କ ଅଧିକା କିଣିବା ତାଲିକାରେ ରହିଛି ଗାଡ଼ି, ଘୋଡ଼ା ବା ଅଟୋମୋବାଇଲ, ସ୍ମାର୍ଟଫୋନ୍ ଏବଂ ବିଭିନ୍ନ ଘରୋଇ ଉପକରଣ ବା ହୋମ୍ ଆପ୍ଲାଏନ୍ସେସ୍। ଏହି 3 ମାସ ମଧ୍ୟରେ ଏହିସବୁ କ୍ଷେତ୍ରରେ ଅଧିକ ବିକ୍ରି ବଢ଼ିଥିବାର ବିଭିନ୍ନ ଡାଟାରୁ ଜଣାପଡ଼ିଛି। ଇକୋନୋମିକ୍ସ ଟାଇମ୍ସ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ଏହି ସମୟ ମଧ୍ୟରେ ବେଶୀ ସ୍ମାର୍ଟଫୋନ୍ ଏବଂ ହୋମ୍ ଆପ୍ଲାଏନ୍ସେସ୍ର ବିକ୍ରି ରେକର୍ଡ ସ୍ତରରେ ପହଞ୍ଚିଛି। 2019 ତୁଳନାରେ କେତେକ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ସ ବ୍ରାଣ୍ଡର ସାମଗ୍ରୀ ବିକ୍ରିରେ 40% ବୃଦ୍ଧି ଘଟିଥିବାର ଜଣାପଡ଼ିଛି। ଦୁଇହଜାର 2020ରେ କରୋନା ସଙ୍କଟ ଆରମ୍ଭ ହୋଇଥିବାରୁ ବିକ୍ରି ମାନ୍ଦା ଥିଲା, ତେଣୁ ସେହି ସମୟରେ ବିକ୍ରି ତଥ୍ୟକୁ ଏଥିରୁ ବାଦ୍ ଦିଆଯାଇଛି। ସେହିପରି ଏହି ସମୟରେ କେତେକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ସ୍ମାର୍ଟଫୋନ୍ ମଧ୍ୟ ରେକର୍ଡ ସଂଖ୍ୟାରେ ବିକ୍ରି ହୋଇଛି। ସାମସଙ୍ଗ ଏବଂ ଆପଲ୍ ଭଳି ଦାମୀ ବିଦେଶୀ ବ୍ରାଣ୍ଡର ସ୍ମାର୍ଟଫୋନ୍ଗୁଡ଼ିକ ଭାରତୀୟ ବଜାରରେ 23-24 ମିଲିୟନ୍ ସଂଖ୍ୟାରେ ବିକ୍ରି ହୋଇଥିବାର ଜଣାପଡ଼ିଛି, ଯାହା ସେମାନଙ୍କର ମାର୍କେଟ୍ ସେୟାରୁ 1% ଅଧିକ। ତେବେ ଚୀନ୍ ତିଆରି ସ୍ମାର୍ଟଫୋନ୍ଗୁଡ଼ିକ ସେପରି ଆଶାଜନକ ବିକ୍ରି ହୋଇପାରିନି। ବୟକଟ୍ ଚାଇନାର ଶିକାର ହୋଇଛି ଚାଇନା ବ୍ରାଣ୍ଡ। ସେହିପରି ଅଟୋମୋବାଇଲ୍ କ୍ଷେତ୍ରରେ ମାରୁତି, ହଣ୍ଡାଇ, ଟାଟା ମୋଟର୍ସ, ଟୟୋଟା କିଲ୍ସ୍କୋର, ହଣ୍ଡା ଏବଂ ମହିନ୍ଦ୍ରା କମ୍ପାନୀ ବ୍ରାଣ୍ଡର ଗାଡ଼ିଗୁଡ଼ିକ ପୂର୍ବ ବର୍ଷ ତୁଳନାରେ ଅଧିକ ବିକ୍ରି ହୋଇଛି ବୋଲି ଜଣାପଡ଼ିଛି। କରୋନା ସତ୍ତ୍ୱେ ଲୋକମାନଙ୍କର କ୍ରୟଶକ୍ତି ବଢ଼ିବା ଦେଶରେ ଅର୍ଥନୀତି ପାଇଁ ଭଲ ଲକ୍ଷଣ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।